ଭଲ ପାଇବାର ଅଛି ଯଦି ଗୋଟିଏ ଭଙ୍ଗା ହୃଦୟକୁ ଭଲ ପାଅ, କାରଣ ସିଏ ହିଁ ଜାଣିଥିବ ହୃଦୟ ଭାଙ୍ଗିବାର କଷ୍ଟ। ସିଏ କେବେ ବି ତୁମ ହୃଦୟ ଭାଙ୍ଗିବନି। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି ତେବେ ନିଜର ମୂଲ୍ୟବାନ ସମୟ ଦିଅନ୍ତୁ, କାରଣ ମଣିଷ ସବୁକିଛି ଫେରାଇ ପାରେ, କିନ୍ତୁ ଆପଣ ଦେଇଥିବା ଭଲ ପାଇବା ଓ ସମୟ କେବେ ଫେରାଇ ପାରେ ନା। ଯିଏ ତୁମକୁ ଭୁଲ ବୁଝୁଛି ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି ନିନ୍ଦା କରିବାକୁ ଦିଅ, କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝିପାରନ୍ତି ନାହିଁ। ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ବୁଝିପାରେ, କିନ୍ତୁ ଚାଲିଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେଇଦିଏ, କିନ୍ତୁ ସେ ସମୟ ଆଉ ଫେରି ନଥାଏ। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହେଲେ ଭାବ ଯେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା।